नमस्कार जय जगन्नाथ। ମୁଁ ଆପଣଙ୍କ ପ୍ରିୟ ମିଷ୍ଟର ଲିପୁନ କୁମାର। ମୁଁ ଜଣେ ଛୋଟ କଳାକାରଟିଏ। ଏବେ ଯେଉଁ 2-4 ଦିନ ହେଲା ଇଏ ଘଟଣା ହେଉଛି, ଖାଲି କେସ୍ଟା ଯେଉଁ ଆଉଛି, ଧଳିଗନାଟ୍ୟର ଯେଉଁ ଆମର ଆକ୍ସିଡେଣ୍ଟ ହେଇଥିଲା ଟ୍ରକ୍, ଲେବର ମାନେ ଯେଉଁ କର୍ମଚାରୀ ଭାଇମାନେ ଯେଉଁ ମୃତ୍ୟୁ ହେଇଥିଲା, ବହୁତ ଦୁଃଖ ମାରୁଛି। କାହିଁକି ଯେ ଏମିତି କେବେ ଆମର କେବେ ମୃତ୍ୟୁ ତ କେବେ କହିକି ଆସେନି। ଯିଏ ଯେତିକିରେ ଭଗବାନ ଯିଏ ଯାହାକୁ ଯେତିକିରେ ପଠେଇଦେବେ ସେ ସେତିକିରେ ଆସିଥାଏ। ରାନୀ ଦିଦିଙ୍କୁ ରାନୀ ଦିଦି ତ ବହୁତ ଭଲ, କାହିଁକି ଯେ ସମସ୍ତଙ୍କୁ ତ ସାହାଯ୍ୟ କରନ୍ତି। ଆମେ ହେଲୁ ଜଣେ ଜଣେ କଳାକାର। ଗୁରୁ ଭାଇଙ୍କୁ କହିବାକୁ ଚାହୁଁଛି, ଗୁରୁ ଭାଇ ପ୍ଲିଜ୍ ଶତ୍ରୁ କେବେ ହୁଅନି କାହା ସାଙ୍ଗରେ। ପୁଣି ରାନୀ ଦିଦିଙ୍କୁ ଭୁଲ ମାଗ ଓ କ୍ଷମା ମାଗ, କିଛି ଟେନସନ୍ ନାହିଁ। ସିଏ ଆମଠାରୁ ବହୁତ ସିନିୟର ଓ ଆମଠାରୁ ବହୁତ ସିଏ ଗୁରୁଜନ ହେବେ। ଆଉ ତାଙ୍କୁ କହିଲେ ଆମକୁ ସେ ଅଭିଶାପ ନିଶ୍ଚିତ ପଡ଼ିବ। କେବେ ବି ପ୍ଲିଜ୍ ପୁଣି ଫେରିଆସ ସବୁ ସେଇ ମଞ୍ଚକୁ ପୁଣି ସମସ୍ତେ ଏକାଠି ହୁଅ। ପ୍ଲିଜ୍ ନିଜ ଭିତରେ ଶତ୍ରୁ ହୁଅନି। ନିଜ ଭିତରେ ଟୋଟାଲ ଶତ୍ରୁ ହୁଅନି। କାହିଁକି ଯେ ଦୈତ୍ୟ ନନା ଯେଉଁ ଆମର ବାପି ନନା, ପ୍ଲିଜ୍ ଏ କେସ୍ଟାକୁ ଟିକେ ଇଏ କରିଦିଅନ୍ତୁ। ଯାହା କେସ୍ ହେଇଛି, ଆଉ ରାନୀ ଦିଦି ଆଉ ସମସ୍ତେ, ମୁଁ ତ ଭିଡ଼ିଓ ତ ସବୁବେଳେ ଦେଖୁଛି, ମୁଁ ବି ଅପଲୋଡ଼ କରୁଛି ଫେସବୁକ୍। ତାପରେ ବି ଆଉ ଗୋଟେ କଥା, ମୁଁ ଯେତେବେଳେ ଉଠେଇ ସକାଳୁ ଉଠେଇ ମୁଁ ସମସ୍ତଙ୍କ ଭିଡ଼ିଓ ଦେଖେ। ବହୁତ ସମସ୍ତଙ୍କର ଭିଡ଼ିଓ ଯେତେବେଳେ ନିଶା ଦିଦି ହୁଅନ୍ତୁ, ନିଶା ମାରନ ଦିଦି ଓ ରାନୀ ପ୍ରିୟଦର୍ଶିନୀ ଦିଦି, ପ୍ଲିଜ୍ ତମେ ବି 2 ଜଣ ଆଇଟମ୍ ଗାର୍ଲ, ଆପଣ ବି ସପୋର୍ଟ କରିବା କଥା। ତାପରେ ବି ଆଉ ଗୋଟେ କଥା, ଏ ଯେଉଁ ଆମର ଦର୍ଶକ ମାନେ କହୁଛନ୍ତି ଯେଉଁ ବିଶ୍ୱ ଦରବାର ହେବନି, ବିଶ୍ୱ ଦରବାର ଏଥିରେ ଆସିବନି ଆମ ଏ କଟକ, ପ୍ଲିଜ୍। କାହିଁକି ଯେ ଇଏ ହେଲା କଳାକାର ଭିତରେ ଝଗଡ଼ା ହେଉଛି। ବହୁତ ପିଲା ବି ମେସେଜ୍ କରନ୍ତି, ବହୁତ ଫ୍ୟାନ୍ ମାନେ ଅଛନ୍ତି, କିଏ କେତେ ପ୍ରକାର କମେଣ୍ଟ ଦିଅନ୍ତି। ଏଇଟା ସତ କଥା। ରାନୀ ଦିଦି ପ୍ଲିଜ୍, ଆପଣଙ୍କୁ ଯେ ଧମକ ଦେଉଛନ୍ତି ସେଇଟା ଦେଇପାରନ୍ତି, କେବେ ବି କିଏ ହାତ ନଗେଇ ପାରିବନି। କାହିଁକି ଯେ ଯିଏ ହାତ ନଗେଇବ ସେ ଭଗବାନ ଅଛନ୍ତି, ଭଗବାନ ତା କଥା ବୁଝିବେ। ଟୋଟାଲ୍ ଡରନ୍ତୁନି। ସମସ୍ତେ ଗୁରୁ ଭାଇ ବି ଆପଣଙ୍କ ସାଙ୍ଗରେ, ଗୁରୁ ଭାଇ ଯେଉଁଟା କହିଛନ୍ତି ସେଇଟା ତାଙ୍କର, ସିଏ ଭାବିଲେ ବୋଧେ, ସିଏ ଭାବିଛନ୍ତି କହିଦେଲେ, ଏ କଥାଟା କହିଦେଲେ ଦିଦି, ସିଏ ବି ଆଉ କିଛି ଜାଣିନାହାନ୍ତି, ତାଙ୍କୁ ବି କ୍ଷମା କରିଦିଅନ୍ତୁ ପ୍ଲିଜ୍। ଆଉ ଗୁରୁ ଭାଇ ପ୍ଲିଜ୍, ପୁଣି ଆପଣ ଯେମିତି ଭାଇରାଲ୍ ଭିଡ଼ିଓରେ ଯେମିତି କଥାବାର୍ତ୍ତା କରିଥିଲେ, ସେମିତି ପୁଣି ଭାଇରାଲ୍ ଭିଡ଼ିଓରୁ ବି ଟିକେ ତାଙ୍କୁ କ୍ଷମା ମାଗ ପ୍ଲିଜ୍। ଏଇଟା ମୋର ଅନୁରୋଧ। ଖାଲି କ୍ଷମା ମାଗିଦେଲେ, ଆମେ ହେଲୁ କଳାକାର। ଆମ କଳାକାରରେ ଆମ ଜୀବନରେ କିଛି ନଥାଏ। ଲୋକଙ୍କୁ ସାହାଯ୍ୟ କରିବା କଥା, ଯିଏ କଲା ଲୋକଙ୍କୁ, ଯିଏ ସାହାଯ୍ୟ କଲା, ଆଉ ଯିଏ ନ କଲା ପ୍ଲିଜ୍। ଆମେ ସାହାଯ୍ୟ ତ କରୁନା ଲୋକଙ୍କୁ, କାହିଁକି ଯେ ଆମର ଏଇଟା ନାହିଁ ନା, ମାନେ ପଇସା ନାହିଁ। ଯାହା ପାଖରେ କମ୍ ପଇସା, ସେ କେବେ ବି ତା ନିଜ ଘର ଚଳେଇବ ନା କ'ଣ। ଦିଦିଙ୍କର ସବୁଆଡ଼େ ସାହାଯ୍ୟକାରୀ, ସିଏ ବି ଜଣେ। ପ୍ଲିଜ୍ ସବୁବେଳେ ନିଜକୁ ଭଲ ପାଆନ୍ତୁ ଓ ସମସ୍ତଙ୍କୁ ଭଲ ପାଆନ୍ତୁ। ଯେମିତି ନିଜକୁ ଭଲ ପାଉଛନ୍ତି, ଯେମିତି ନିଜକୁ ଗର୍ବ ପାଉଛନ୍ତି, ସେମିତି ସମସ୍ତଙ୍କୁ ସୁଖ ଦିଅନ୍ତୁ। ଆଉ ମୋତେ ତ ଟୋଟାଲ୍ ଭଲ ଲାଗୁନାହିଁ, କାହିଁକି ଯେ ଏ ଭିଡ଼ିଓ ସବୁବେଳେ ମୋତେ ଟୋଟାଲ୍ ଭଲ ଲାଗୁନି। ପ୍ଲିଜ୍, ଯେଉଁମାନେ କହୁଛନ୍ତି ସମସ୍ତେ ଏବେ ମାନେ ଟିକେ ରାଗ ଅନୁସାରେ କହୁଛନ୍ତି। ଦେଖନ୍ତୁ, ଆମର ହେଲା ଯାତ୍ରା ଟୋଟାଲ୍ ନଥିଲେ କେବେ ବି ଦୁନିଆରେ, କେବେ ବି ଆମର କଳା ଭଗବାନ ଦେଇଛନ୍ତି, ଜଗନ୍ନାଥ। ଦେଖ, ଆପଣମାନେ ଯେମିତି ଭାଇରାଲ୍ ଭିଡ଼ିଓରେ କରିଛନ୍ତି, ଜଗନ୍ନାଥ ସହୁଛନ୍ତି, ଜଗନ୍ନାଥ କେବେ ସହିବେନି। କାହିଁକି ଯେ ଜଗନ୍ନାଥ ସବୁବେଳେ ଭଗବାନ ଚାହାନ୍ତି
ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତଙ୍କୁ ଖୁସି ଦିଅନ୍ତୁ, ମାନେ କେହି ଶତ୍ରୁତା ନ ହୁଅନ୍ତୁ ନିଜ ନିଜ ଭିତରେ। ଆମେ ତ କଳାକାର, ଆମେ ତ ଭାଇ ଭଉଣୀ, ଆମେ କ'ଣ ଭାଇ ଭଉଣୀ ଭିତରେ ଆମେ କ'ଣ ଅଲଗା ହେଇପାରିବା? କୁହ, ଏଇଟା କ'ଣ ଭଲ ଲାଗିବ? ଏଇଟା ଭଲ ଲାଗୁଛି କି? ପ୍ଲିଜ୍। ହଁ, ଆଉ ଯେଉଁମାନେ କହୁଛନ୍ତି ମିଡ଼ିଆ ବାଲା, ଆଉ ମିଡ଼ିଆ ବାଲାଙ୍କର ନାଇଁ ନାଇଁ, ସେ ଭିଡ଼ିଓ କରି ଛାଡ଼ୁଛନ୍ତି, ସେଇଟା ସତ କଥା, ସେଇଟା ଚଳିବ। ମିଡ଼ିଆ ବାଲାଙ୍କୁ ବି ଶୋଧିବା କଥା ନୁହେଁ, କାହିଁକି ଯେ କି କେତେ ପ୍ରକାର ଲେଖିକି କେତେ ପ୍ରକାର କିଏ ଛାଡ଼ିଦେବ ନା। ଆଉ ଗୋଟେ କଥା, ପ୍ଲିଜ୍ ଗୁରୁ ଭାଇ, ଆପଣ ଯେମିତି ଆସିଥିଲେ, ଯେମିତି ଆମର ଭାଇରାଲ୍ କରିକି ଯେମିତି ଆମର ଭିଡ଼ିଓରେ ଯେମିତି କହିଥିଲେ, ଆସି ଖାଲି ଟିକେ କ୍ଷମା ମାଗିଦିଅ। ସିଏ କ'ଣ ଆମର ଜଣେ ଭଉଣୀ ନୁହେଁ କି? ବଡ଼ ଦିଦି ନୁହେଁ କି? ବଡ଼ ଭଉଣୀ ଆମର। ଆପଣ ଯେଉଁ କହୁଛନ୍ତି ଧମକ, ସେ ଯେଉଁ କହିଛନ୍ତି ଧମକ, ସେଇଟା ସତ କଥା। ଆମେ ତ ତାଙ୍କୁ କିଛି ଦେଉନୁ ନା, ସିଏ ବି ଆମକୁ କିଛି ଦେଉନାହାନ୍ତି। ରାନୀ ଦିଦି ବହୁତ ଭଲ, ମାନେ ମୁଁ ଜାଣିବା କଥା ବହୁତ ଭଲ। ପ୍ଲିଜ୍ ରାନୀ ଦିଦି, ପ୍ଲିଜ୍ ଆଉ ରାଗ ନାହିଁ। ଏଇଟା ଆମେ ତୁମ ମନ କଥା ବହୁତ ବୁଝିପାରୁଛୁ। ଏଇଟା ତ ଯେଉଁ ଲୋକର ବି ହେଲେ ବି, ତମେ ହୁଅନ୍ତୁ, ମୁଁ ବି ହୁଏ, ଯିଏ ବି ହଉ, ତାକୁ ତ ବାଧିବ। ପ୍ଲିଜ୍ ପୁଣି କଳାକୁ ସମ୍ମାନ ଦିଅ। ଆମେ ତ ନିଜ କଳାକୁ ତ ବଦନାମ କରୁଛୁ ନା, ନିଜ କଳାକୁ ହିଁ ଆମେ ବଦନାମ କରୁଛୁ। ଏଇଟା ଝଗଡ଼ା କ'ଣ? ଏଇଟା ନିଜ କଳାକୁ ହିଁ ବାଧୁଛି। କାହିଁକି ଯେ ଖାଲି ତ ଗୋଟେ ଭାବିଲେ ଏ ଯେଉଁମାନେ ନାଟକ ଲେଖୁଛନ୍ତି ସେମାନଙ୍କୁ କେତେ ବାଧୁଥିବ, ତାଙ୍କୁ କେତେ ଭଲ ଲାଗୁଥିବ ତାଙ୍କୁ। ଆପଣମାନେ ଭାବୁଛନ୍ତି ନା ମାଲିକମାନେ ବି କେଉଁ ମାଲିକ ସମାନ ନୁହନ୍ତି। ଓକେ, ସବୁ ମ୍ୟାନେଜର, ସବୁ ମାଲିକ ସମାନ ନୁହନ୍ତି। କିଏ ତ ଖରାପ ଅଛି ତ, କିଏ ଭଲ ଅଛି, କିଏ କେତେ ପ୍ରକାର କହିଦେବ। ଯେଉଁମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଜୁଛନ୍ତି, ବହୁତ ବହୁତ ଭଲ। ପ୍ଲିଜ୍ କେବେ ବି ଆପଣମାନେ, ଆଉ ଗୋଟେ କଥା, ୟୁଟ୍ୟୁବ୍ରେ ଯେଉଁମାନେ ଚଲାଉଛନ୍ତି, ଟିକେ ପ୍ରାଙ୍କ୍ କରୁଛନ୍ତି, ତା ସାଙ୍ଗରେ ଭିଡ଼ିଓକୁ ତା କମେଡ଼ି କରିଦେଉଛନ୍ତି, ସେଇଟା ଚଳିବ। ଦୁଃଖ ସିନ୍ରେ କେହି କେବେ ବି କମେଡ଼ି କରନି। କାହିଁକି ଯେ ଆପଣ ଯାହା ଦୁଃଖରେ ଯାହା ଆପଣମାନେ କମେଡ଼ି କରିଦେବେ, ତାକୁ ପ୍ରାଙ୍କ୍ ଇଏରେ ପୁରେଇ ଦେବେ, ଆପଣ ବି ବହୁତ ଦୁଃଖ ପାଇବେ। ପ୍ଲିଜ୍, ଏଇଟା ମୁଁ ହାତ ଯୋଡ଼ି କହୁଛି, ପ୍ଲିଜ୍ ଏ କେସ୍ଟାକୁ ସମାଧାନ କରନ୍ତୁ। ଓକେ, ରହୁଛି। ଜୟ ଜଗନ୍ନାଥ।